ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଜିଏସ୍ଟି ବିଲ୍କୁ ନେଇ ମୋଦିଙ୍କ ରାଜନୈତିକ ବିଜୟ ହାସଲ, ଦେଶରେ ମୋଦିଙ୍କ ପ୍ରୟାସକୁ ପ୍ରଶଂସା। ଜ୍ୟୋତିରାଦିତ୍ୟଙ୍କ କାର୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ, ଅଲ୍ପୁଝା ଯିବା ବାଟରେ ଦୁର୍ଘଟଣା। ଓଡ଼ିଶା ଶିକ୍ଷକ ମହାସଂଘର ସାମ୍ବାଦିକ ସମ୍ମିଳନୀ, ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ସମ୍ପର୍କରେ ଆଲୋଚନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କେନ୍ଦ୍ରୀୟ ରାଜ୍ୟ ମନ୍ତ୍ରୀ ଫଗନ ସିଂ କୁଲସ୍ତେ ମୋଦିଙ୍କ ଉପରେ ଏକ ବିବାଦୀୟ ବୟାନ ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଭଳି ମନ୍ତବ୍ୟ ପାଇଁ ତାଙ୍କୁ ଓ ତାଙ୍କ ପାର୍ଟିକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳିତଙ୍କ ଉପରେ ଦେଇଥିବା ବୟାନ ଉପରେ କେନ୍ଦ୍ରୀୟ ରାଜ୍ୟମନ୍ତ୍ରୀ ଫଗନ ସିଂ କୁଲସ୍ତେ ଯେଉଁ ବୟାନ ଦେଇଛନ୍ତି, ତାହା ତାଙ୍କର ପାର୍ଟି ଉପରେ ଆଗକୁ ଆସୁଥିବା ସମୟରେ ପ୍ରଭାବ ପକାଇପାରେ। ସେ କହିଛନ୍ତି କି ମୋଦି ଉତ୍ତରପ୍ରଦେଶ ନିର୍ବାଚନକୁ ନେଇ ଦଳିତଙ୍କ ଉପରେ ଏପରି ମନ୍ତବ୍ୟ ରଖିଛନ୍ତି। ବିଶ୍ୱ ଆଦିବାସୀ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ରାୟପୁର ଆସିଥିବା କୁଲସ୍ତେ ମଙ୍ଗଳବାର ଗଣମାଧ୍ୟମକୁ ଏପରି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ କି ପ୍ରଧାନମନ୍ତ୍ରୀ ହାଇଦ୍ରାବାଦର ଏକ କାର୍ଯ୍ୟକ୍ରମରେ କହିଥିଲେ, ଯଦି ଆକ୍ରମଣ କରିବାର ଅଛି ମୋ ଉପରେ କର, ଦଳିତଙ୍କ ଉପରେ ନୁହେଁ, ଯଦି ଗୁଳି ମାରିବାର ଅଛି ମୋତେ ମାର। ଏହାସହ ସେ କହିଛନ୍ତି ଯେ ଦଳିତ ଓ ସମାଜର ଅନ୍ୟ ଜାତି ଉପରେ ସୁରକ୍ଷା ଦେବା ତାଙ୍କର କର୍ତ୍ତବ୍ୟ, ଦଳିତଙ୍କ ଉପରେ ରାଜନୀତିକରଣ ବନ୍ଦ ହେବା ଉଚିତ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବହୁପ୍ରତୀକ୍ଷିତ ଜିଏସ୍ଟି ବିଲ୍କୁ ନେଇ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ଉପରେ ରାଜନୈତିକ ବିଜୟ ହାସଲ କରିଛନ୍ତି। ଏହି ବିଲ୍କୁ ନେଇ କେନ୍ଦ୍ର ସରକାରଙ୍କୁ କିଛି ମାତ୍ରାରେ ସଫଳତା ମିଳିଛି। ପ୍ରାୟ 2 ବର୍ଷ ହେବ ମୋଦି ସରକାର ନିଜର କାର୍ଯ୍ୟକାଳୀନ ଅବସରରେ ଏହି ବିଲ୍କୁ ଗୃହୀତ କରିବାକୁ ପ୍ରୟାସ କରିଥିଲେ, ତେବେ ଏନେଇ ମୋଦିଙ୍କ ପ୍ରୟାସକୁ ସଫଳତା ଆଣିଥିଲା। ଜିଏସ୍ଟି ବିଲ୍କୁ ନେଇ ପିଏମ୍ ମୋଦି କଂଗ୍ରେସ ଉପରେ ରଣନୀତିକ ବିଜୟ ହାସଲ କରିଛନ୍ତି। ଜିଏସ୍ଟି ବିଲ୍କୁ ନେଇ ପିଏମ୍ ମୋଦି କଂଗ୍ରେସ ଉପରେ ରଣନୀତିକ ବିଜୟ ହାସଲ କରିଛନ୍ତି। ଜିଏସ୍ଟି ବିଲ୍କୁ ନେଇ କେନ୍ଦ୍ର ସରକାରଙ୍କୁ କିଛି ମାତ୍ରାରେ ସଫଳତା ମିଳିଛି। ଦୀର୍ଘ 2 ବର୍ଷ ଧରି ମୋଦି ସରକାର ଏହି ବିଲ୍କୁ ଗୃହୀତ କରିବା ପାଇଁ ଜୋରଦାର ପ୍ରୟାସ ଚଳାଇଥିଲେ, ତେବେ ଏହି ବିଲ୍କୁ ଆଧାର କରି ଅନେକ ପ୍ରକାରର ସମସ୍ୟା ଦେଖାଦେଇଥିଲା। କିନ୍ତୁ ମୋଦିଙ୍କ ପ୍ରୟାସ ସଫଳତା ଆଣିବା ସହ ଏହି ବିଲ୍ ସର୍ବସମ୍ମତିରେ 2 କକ୍ଷ ମଧ୍ୟରେ ଗୃହୀତ ହୋଇଥିଲା। ପ୍ରକାଶ ଯେ ଏହି ବିଲ୍ ଗୃହୀତ ହେବା ପାଇଁ କଂଗ୍ରେସ ବିରୋଧ ପ୍ରଦର୍ଶନ କରୁଥିଲା, କିନ୍ତୁ ପିଏମ୍ ଯେଉଁ ରାଜନୈତିକ କୌଶଳ ପ୍ରୟୋଗ କରିବା ଫଳରେ କଂଗ୍ରେସକୁ ମୁଣ୍ଡ ନୁଆଁଇବାକୁ ପଡ଼ିଛି। ଜିଏସ୍ଟି ଦେଶ ପାଇଁ କାହିଁକି ଜରୁରୀ, ଏହା ମୋଦି ସର୍ବବ୍ୟାପୀ କହିବାରେ ଲାଗିଛନ୍ତି। କେବଳ ସେତିକି ନୁହେଁ, ମୋଦି ଅନ୍ୟ ରାଜନୈତିକ ଦଳ ଓ ରାଜ୍ୟର ବିପକ୍ଷ ସରକାରଙ୍କୁ ବୁଝାଇବାକୁ ସଫଳ ହୋଇଛନ୍ତି। ଏହି ବିଲ୍ ମାଧ୍ୟମରେ ରାଜ୍ୟ ନିଜର ସ୍ଥିତି ଆହୁରି ଅଧିକ ମଜବୁତ କରିପାରିବ ଓ କେନ୍ଦ୍ର ସରକାରଙ୍କ ପ୍ରୟାସ ସଫଳତା ଆଣିଛି ବୋଲି ମୋଦି କହିଛନ୍ତି। କେବଳ ତାମିଲନାଡ଼ୁ ଛାଡ଼ି ଅନ୍ୟ ଦେଶଗୁଡ଼ିକ ଏହି ବିଲ୍କୁ ନିଜ ସମର୍ଥନର ସହମତି ଜଣାଇଥିଲା। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଜୟଲଳିତା ସଙ୍କେତ ଦେଇଥିଲେ ଯେ ସେ ଯଦି ଜିଏସ୍ଟି ବିଲ୍କୁ ସମର୍ଥନ କରିବେନି ତ ତାକୁ ବିରୋଧ ମଧ୍ୟ କରିବେନି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଓଡ଼ିଶା ଶିକ୍ଷକ ମହାସଂଘ ପକ୍ଷରୁ ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଓଡ଼ିଶା ଶିକ୍ଷକ ମହାସଂଘର ସାଧାରଣ ସମ୍ପାଦକ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଓଡ଼ିଶା ଶିକ୍ଷକ ମହାସଂଘ ପକ୍ଷରୁ ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଓଡ଼ିଶା ଶିକ୍ଷକ ମହାସଂଘର ସାଧାରଣ ସମ୍ପାଦକ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ସେ କହିଥିଲେ, କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା 7ମ ବେତନକୁ ରାଜ୍ୟରେ ଲାଗୁ କରିବାକୁ ରାଜ୍ୟ ସରକାରଙ୍କୁ ଦାବି କରୁଛୁ। ଏହି ସମ୍ମିଳନୀରେ ରାଜ୍ୟରେ 7ମ ବେତନ ଲାଗୁ କରିବା, ବଞ୍ଚିତ ସମସ୍ତ ବିଦ୍ୟାଳୟକୁ ଅନୁଦାନ ଦେବା, ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାରୀ ଘୋଷଣା କରିବାକୁ ଏହି ସମ୍ମିଳନୀରେ ଦାବି କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଜେନା, ପ୍ରକାଶ ଚନ୍ଦ୍ର ମହାନ୍ତି, ବିନୋଦ ବିହାରୀ ପାଣିଗ୍ରାହୀ, ଅକ୍ଷୟ କୁମାର ମିଶ୍ର, ପ୍ରେମାନନ୍ଦ ଜେନାଙ୍କ ଭଳି ଓଡ଼ିଶା ଶିକ୍ଷକ ମହାସଂଘର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମୌସୁମୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
सांसद ज्योतिरादित्यंक कार धक्का हेबा फलरे जने वृद्धक मृत्यु घटिछि। सिंधिया अलझापुर देई जिबा बाटरे एई दुर्घटनाटी घटिथिला, फलरे एई दुर्घटनारे 62 वर्षीय वृद्धक मृत्यु घटिछि। केरलर सांसद ज्योतिरादित्यंक कारे धक्का हेबा फलरे जने वृद्धक मृत्यु घटिछि। केरल सांसद ज्योति सिंधिया अल्पुछा देई जिबा बाटरे तांको कारे धक्का हेबा फलरे 62 वर्षीय वृद्धक मृत्यु घटिछि। घटना घटिबा परे आहत व्यक्ति को हॉस्पिटल रे भर्ती करा जाइथिला, किंतु हॉस्पिटल रे एई वृद्धक मृत्यु घटिछि। घटना घटिबा समय रे सिंधिया गाडीर पछपटे बसिथिले, तेबे एई दुर्घटना रे केही आहत होइनांति। एहा सह एही दुर्घटना रे सिंधिया को कोनोसी आहत होइनथिबा सूचना मिलछि। तेबे एई घटना परे सिंधिया निजर समस्त कार्य रद्द करी मृतकंक परिवार लोकंकु जाई भेटिथिले। घटना घटिबा समय रे 62 वर्षीय वृद्ध भूल पार्श्वरे साइकिल चलाउथिले, फलरे ड्राइवर बचाइबाकु चाही मध्ये बचाइ पारि नथिले। एई घटना संपर्कें सिंधिया कहिछन्ति जे तांको ड्राइवर रो एथिरे कोनोसी भूल नाही। ब्यूरो रिपोर्ट, मेट्रो टीवी ब्यूरो। मेटोमॉर्निंग रे समय होची एक ब्रेक रो, ब्रेक परे देखिबा आउ किछि खबर। आमे प्रतिदिन निजकु प्रस्तुत करिथौ विभिन्न काम पई, हेले दुर्घटना दुर्घटना पई आपण केबे भी प्रस्तुत न थांती। खास सेथि पई आमे सबु बेले प्रस्तुत। अश्विनी हॉस्पिटल, मल्टी स्पेशलिटी हॉस्पिटल एंड ट्रॉमा केयर सेंटर, एलसीसी शहीदनगर, जॉइन पीजीडीसीए, एमडीएससी, डीसीए, टैली एंड लॉट मोर। स्पेशल डिस्काउंट फॉर बीपीएल कार्ड होल्डर्स, जॉइन टुडे। ब्रेक परे स्वागत। ओकेसेल कंपनी दुर्नीति घटना को केन्द्र करी भारतीय जनता पार्टी पक्षर एक सांबादिक सम्मेलन अनुष्ठित होई जाइछि। बीजेपी सभापति समीर महांती को अध्यक्षतारे ए बैठक अनुष्ठित होइतिला। ए बैठक रे ओकेसेल कंपनी दुर्नीति घटना संपर्क रे समीर महांती निज प्रतिक्रिया रखिथिले। ओकेसेल कंपनी दुर्नीति घटना को केन्द्र करी भारतीय जनता पार्टी पक्षर एक सांबादिक सम्मेलन अनुष्ठित हो जाइछि। बीजेपी उपसभापति समीर महांती को अध्यक्षतारे ए बैठक अनुष्ठित होइतिला। राज्य रे कंप्यूटर शिक्षा संपर्क रे राज्य सरकार को विफलता को ए सम्मेलन रे से दर्शाइथिले। एहि बैठक रे ओकेसीएल कंपनी दुर्नीति घटना संपर्क रे समीर महांती निज प्रतिक्रिया रखिछन्ति। से कहिछन्ति जे एहा एक पब्लिक लिमिटेड कंपनी नुहे, पूर्वरु जे सब कार्य होइतिला ताहार तदंत हेउ। दोषी को विरुद्ध रे यथाशीघ्र कार्यानुष्ठान नेबा पई समीर एहि सम्मेलनी रे दाबी करिछन्ति। एहि सम्मेलनी रे बीजेपी उपसभापति समीर महांती, केबी सिंह देव एवं बीजेपी रो वरिष्ठ कर्मकर्ता माने जोग देथिले। भुवनेश्वरु कैमरा पर्सन संतोष को सह मौसुमी का रिपोर्ट, मेट्रो टीवी ब्यूरो। भुवनेश्वरु कैमरा पर्सन संतोष को सह मौसुमी का रिपोर्ट, मेट्रो टीवी ब्यूरो। महानदी प्रसंग को नै जोर धरछि राजनीति। छत्तीसगढ़ सरकार को केलो प्रकल्प को विरोध करी कांग्रेस नेता नरसिंह मिश्र नेतृत्व में एक टीम राज्यपाल को भेटी राष्ट्रपति को उद्देश्य स्मारक पत्र प्रदान करछन्ति। एने महानदी उपरे प्रकल्प कार्य को स्थगित रखा और रिवर्स बोर्ड गठन करने को सर्वदलीय टीम दाबी करिछि। महानदी प्रसंगे एवं जो धज्जी राजनीति। महानदी उपरे छत्तीसगढ़ सरकार केलो प्रकल्प को विरोध करी वरिष्ठ कांग्रेस नेता नरसिंह मिश्र नेतृत्व में एक टीम राज्यपाल को भेटी राष्ट्रपति को उद्देश्य स्मारक पत्र प्रदान करछि। महानदी उपरे प्रकल्प कार्य को स्थगित रखा और रिवर्स बोर्ड गठन करने को सर्वदलीय टीम दाबी करछि। राज्यपाल को भेटी सारिबा परे ए संपर्क में वरिष्ठ कांग्रेस नेता कहिछन्ति जे ओडिशार कोटि कोटि लोकंक स्वार्थ को रक्षा करने को आम स्मारक पत्र माध्यम राष्ट्रपति को दाबी करिबु। सेभली रिवर बोर्ड गठन करने को दाबी करुछु। महानदी उपरे प्रकल्प निर्माण नहीं ओडिशार अनुपस्थित सीडब्ल्यूसी और परिवेश मंत्रालय नहीं निष्पत्ति गुडिकर पुनर्विचार करा जिबाकु आमे दाबी जनाउछु।
ଏବଂ ସେଇଥିରେ ସମସ୍ତ ବିଷୟ ଉଲ୍ଲେଖ କରି ଆମେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛୁ ଟୁ ପ୍ରୋଟେକ୍ଟ ଦି ଇଣ୍ଟରେଷ୍ଟ ଅଫ୍ ମିଲିୟନ୍ସ ଅଫ୍ ପିପୁଲ୍ ଲିଭିଂ ଇନ୍ ଓଡ଼ିଶା ଓଡ଼ିଶାରେ ବାସ କରୁଥିବା କୋଟି ଲୋକଙ୍କର ସ୍ୱାର୍ଥ ରକ୍ଷା କରନ୍ତୁ। ରିଭର ବୋର୍ଡ ଗଠନ କରିବା ପାଇଁ ରିଭର ବୋର୍ଡ ଆକ୍ଟ ତାହେଲେ ଟ୍ରିବ୍ୟୁନାଲକୁ ଆଇନ ଅନୁଯାୟୀ ଏ ଜଳ ବିବାଦକୁ ରେଫର କରନ୍ତୁ। ସିଡବ୍ଲ୍ୟୁସି ହେଉ, ଜଙ୍ଗଲ ବିଭାଗ ହେଉ, କିମ୍ବା ପରିବେଶ ବିଭାଗ ହେଉ, ମହାନଦୀ ଜଳ ସମ୍ପର୍କରେ ଯାହା ସବୁ ନିଷ୍ପତ୍ତି ନେଇଛି ତାକୁ ପୁନର୍ବିଚାର କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମୌସୁମୀଙ୍କ ରିପୋର୍ଟ ମେଟ୍ରୋ ଟିଭି ବ୍ୟୁରୋ। କାଶ୍ମୀରକୁ ନେଇ ପାକିସ୍ତାନ ଭାରତକୁ ଟାର୍ଗେଟ୍ କରିବାରେ ଲାଗିଛି। ପୁଣି ଥରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫ କାଶ୍ମୀରକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। କାଶ୍ମୀର ଭାରତର ଆଭ୍ୟନ୍ତରୀଣ ସମସ୍ୟା ନୁହେଁ ବୋଲି ନୱାଜ ସରିଫ କହିଛନ୍ତି। ବୁରହାନ ବାନୀର ମୃତ୍ୟୁ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି, ଯାହା ଥମିବାର ନାଁ ଧରୁନି। କାଶ୍ମୀରକୁ ନେଇ ପାକିସ୍ତାନ ଭାରତକୁ ଟାର୍ଗେଟ୍ କରିବାରେ ଲାଗିଛି। ପୁଣି ଥରେ ପାକ୍ ପ୍ରଧାନମନ୍ତ୍ରୀ ନୱାଜ ସରିଫ କାଶ୍ମୀରକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। କାଶ୍ମୀର ଭାରତର ଆଭ୍ୟନ୍ତରୀଣ ସମସ୍ୟା ନୁହେଁ ବୋଲି ସେ କହିଛନ୍ତି। ସଂଯୁକ୍ତ ରାଷ୍ଟ୍ର ମହାସଭା ବୈଠକରେ ଯୋଗ ଦେବା ପୂର୍ବରୁ ସରିଫ ଏପରି ମନ୍ତବ୍ୟ ଦେଇଥିଲେ। ଏହାସହ କାଶ୍ମୀର ସମସ୍ୟାକୁ ବିଶ୍ୱବାସୀଙ୍କ ପାଖରେ ପହଞ୍ଚାଇବାକୁ ପାକିସ୍ତାନ ଆପ୍ରାଣ ଉଦ୍ୟମ କରିବ ବୋଲି ନୱାଜ କହିଛନ୍ତି। ଏହା ବ୍ୟତୀତ କାଶ୍ମୀରବାସୀଙ୍କୁ ଆତ୍ମନିର୍ଣ୍ଣୟ କରିବାର ଅଧିକାର ନ ମିଳିବାକୁ ନେଇ ସେ ସଂଯୁକ୍ତ ରାଷ୍ଟ୍ରର ଅସଫଳତା ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ଆତଙ୍କବାଦୀ ବୁରହାନୀ ବାନୀର ମୃତ୍ୟୁକୁ ନେଇ କଳା ଦିବସ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ବୁରହାନୀର ମୃତ୍ୟୁ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମେଟ୍ରୋ ମର୍ଣ୍ଣିଂରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।